চৈতি হ্যালো এ চৈতি চৈতি লো আরে কুরবা কাছে করে আইনা লোটা কোন হচ্ছে না সবে গমিটা কাটা ছিল পড়ে কোন লেগেছে মো চৈতা বেপার চলিব ভাগবত কথা নাই ସେ ମନ୍ଦିର ପାଖକୁ ଯିବ ସେଠି ଗୋଟେ ବଡ କରି ମୁଣ୍ଡିଆ ମାରିବ ତାପରେ ଆସିବ ଏ ଚୈତି ଚୈତିର से मंदिर को जीवा कथा ना तू जम्मा मने घरे बोल काय मने घरे तू मोटा सुनिलु ने काय मने घरे काय काय मने घरे आम्ही कोण मनीस रे नारे भागवत गोसे के बात नहीं मुंडी मारी भागवत गोसे मंदिर छाड़ी पड़े नहीं रे किया और नहीं देखो पाठ दिले फेर पड़ी तो गोटे कथा कहले मते भागवत पढौछि ले आमे बरा छुआ जातिया मनीष हम चाहे जुइले हे भागवत गोसे अपवित्र होइजिरे श्यामू अभिशाप देवे कोंडा साथे पूर्ण करे मंदिर प्रवेश करबे हमको एक कहिया मिया भाई का संग कर देबे अरे ए मंदिर का पूरा अपवित्र होई जिवो कौन कहले आमे सुनिले मंदिर अपवित्र होई हां कहले महाप्रभु जगन्नाथ दासिया बारिया के नडिया ने ढिले केमिति अब भक्त सालरे को पाई नंदी को अटकी जाइଥିଲା महाप्रभु जगन्नाथ हेउछन्ति भक्तଙ୍କ भगवान ताଙ୍କ पाखे छुआ छुआ किछि नଥାଏ बुझिला ओहो ମୁଁ ତ ହାତ ଯୋଡୁଛି ରେ ବର୍ଷା ପବନ ମାରି ଆସିଲି ଚା ଚା ଆମେ ଘରକୁ ଯିବା ନେବେ ଭାଗବତ ଗୋସିଙ୍କ ପାଖକୁ ତାଙ୍କ ପାଖରେ ମୁଣ୍ଡିଆ ମାରିବି ଆଉ ମୋ ମନ କଥା କହିବି ତାପରେ ଯାଇ ଘରକୁ ଯିବି ଆଉ କି ମନ କଥା ଲଢ଼େଇ ବୁଲ କେତେ ବଡ଼ ବଡ଼ ଡାକ୍ତର ପାଖକୁ ଗଲେ କେତେ ନନାକୁ ନେଇ ତ ଜାତକ ଦେଖେଇଲି ସମସ୍ତଙ୍କର ସେଇ ଗୋଟିଏ କଥା ଜୀବନରେ ତୋର ଆମେ ନା ପାଇପାରିବୁ ଯଦି ଟିକେ ଗୋଡ଼ ଚାଲୁଥିବ
এই কোଲା ବାଉଁଶିଆ ବିକି ଚାଲିବା ଆଉ ଯୋଉଦିନ ଏ ଗୋଡ଼ ହାତ ପଡ଼ିଯିବ ଆମର ଏଇ ଚିହ୍ନଟା ଆମର ସେବା କରିବ କାନରେ ରହି ମଶାଣିକୁ ନେବ ଆଉ ଆମ କୁଣ୍ଡାକୁ ନିଆଁ ତମେ ସିନା ଆଶା ଛାଡ଼ି ଦେଇଛ ହେଲେ ମୋ ଭାଗବତ ଗୋସାଇଙ୍କ ଉପରେ ମୋର ଏବେ ବି ବିଶ୍ୱାସ ଅଛି ସେ ମୋ ଡାକ ନିଶ୍ଚୟ ଶୁଣିବେ ଆମ ଗୋଡ଼କୁ ନିଶ୍ଚୟ ଛୁଆଟିଏ ଦେବେ ଯାହା ନାହିଁ କରମେ ତାହାକି ମିଳିବ ଧରମେ ରେ ତୋର ଯଦି ଧର୍ମ କେତେ ବିଶ୍ୱାସ ତାହେଲେ ତୁ ଏଇଠି ରହି ତ ଭାଗବତ ଗୋସାଇଙ୍କ ମନ କଥା ନା ମୁଁ ଦେଖିବି ଭାଗବତ ଗୋସାଇ କେମିତି ତ ମନ କଥା ଶୁଣୁଛନ୍ତି ରେ ଚୈତି ଡା ତମେ ଦେଖିବ ତ ମୁଁ ଯଦି କାୟ ମନ ବାକ୍ୟରେ ତମକୁ ଭକ୍ତି କରୁ ତମେ ତାହେଲେ ମୋ ଡାକ ନିଶ୍ଚୟ ଶୁଣିବ ପ୍ରଭୁ ମୋ ଡାକ ନିଶ୍ଚୟ ଶୁଣିବ ମୁଁ ଏଇଠି କରୁଛି ତମକୁ ଦଣ୍ଡବତ ଛୁଆଟେ କାନ୍ଦୁଛି ମନ୍ଦିରରେ ଏଇ ମନ୍ଦିର ପଛପଟେ ଝିଅ ତମକୁ କେବେ କିଛି ମାଗିନି ହେଲେ ଆଜି ଏତିକି ଅଳୁ କରୁଛି ପ୍ରଭୁ ଆମ ଶୂନ୍ୟ କଳକୁ ଛୁଆଟିଏ ଦିଅ ଚୈତି ଦେଖିଲ ସେ ଝିଅ ନା ପୁଅ ଝିଅଟେ ବୋଲି ତୁ ମୁହଁଟା ଶୁଖେଇ ଦେଲୁ ନା ରେ ଚୈତି କନ୍ୟାଦାନ ଠାରୁ ମହାନ ପୁଣ୍ୟ ଏଇ ଜଗତରେ ଆଉ କିଛି ନାହିଁ ଲୋ ସେଥି ରାଜା ଦଶରଥ ରାଜା ଜନକକୁ ଯାଇ କହିଲେ ହେ ରାଜା ଜନକ ମହାନ ପୁଣ୍ୟ ଅର୍ଜନ କରିଛନ୍ତି ଆମେ ବି ସେମିତି କନ୍ୟାଦାନ କରି ମହାନ ପୁଣ୍ୟ ଅର୍ଜନ କରିବା ଲୋ ଆଉ କିଛି ନ ନାହିଁ ଏଇ ମନରେ ଆମ ମୁଣ୍ଡ ପାଖରେ ବସି ଭାଗବତ ପଢିବ ଆମ ତୁଣ୍ଡରେ ଟିକେ ନିର୍ମାଣ ଜଳ ଦବ ଆଉ ଯିବ ଗଲାବେଳେ କହିବ
Somebody